प्रभु जीशुଙ୍କ मधुर नामରେ ମୁଁ ପାଳକ ହେମୁଲେଶ୍ୱର କରା ବଡ଼ଦିନର ସମସ୍ତଙ୍କୁ ନମସ୍କାର ବା ପ୍ରେଜ ଦ ଲର୍ଡ ଜ୍ଞାପନ କରେ। ଆସୁ ଆମମାନେ ସ୍ୱଳ୍ପ ସମୟ ପରମେଶ୍ୱରଙ୍କ ବାକ୍ୟରୁ ଆମମାନେ ଧ୍ୟାନ କରିବା। ବଡ଼ଦିନର ଅର୍ଥ କ'ଣ? ଆଜି ମୁଖ୍ୟ ପ୍ରସଙ୍ଗ ବଡ଼ଦିନର ଅର୍ଥ କ'ଣ? ଇସ୍ରାଏଲ ଦେଶରେ ବେଥେଲିମ୍ ନାମକ ଏକ ଛୋଟ ଗ୍ରାମରେ ହେରୋଦ ରାଜାଙ୍କ ଶାସନ କାଳରେ ଜଣେ ଶିଶୁ ଜନ୍ମ ହୋଇଥିଲେ, ଯିଏ ଇତିହାସକୁ ଦୁଇ ଭାଗରେ ବିଭକ୍ତ କଲେ, ଯାହାଙ୍କୁ ଖ୍ରୀଷ୍ଟପୂର୍ବ ବା ବିସି ଓ ଖ୍ରୀଷ୍ଟାବ୍ଦ ଏଡି ବୋଲି କୁହାଯାଏ। ସେହି ବାଳକ ପରମେଶ୍ୱରଙ୍କ ବହୁମୂଲ୍ୟ ପ୍ରେମକୁ ଏହି ଜଗତକୁ ପ୍ରକାଶ କଲେ, ଆଉ ଏହି ବାଳକର ନାମ ଯୀଶୁ ରଖାଗଲା। ଯୀଶୁଙ୍କର ଏହି ଜନ୍ମଦିନକୁ ସମଗ୍ର ବିଶ୍ୱରେ ଖ୍ରୀଷ୍ଟମାସ ବା ବଡ଼ଦିନ ଭାବରେ ପାଳନ କରାଯାଉଅଛି। ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟମାନେ, ଏହି ବଡ଼ଦିନ କ'ଣ ଅଟେ ତାକୁ ବୁଝିବା ନିମନ୍ତେ ମୁଁ ତିନୋଟି ପଏଣ୍ଟ ନେଇଅଛି। ପ୍ରଥମ ପଏଣ୍ଟ, ଆଶ୍ଚର୍ଯ୍ୟଜନକ ବାର୍ତ୍ତା। ପରମେଶ୍ୱରଙ୍କ ବାକ୍ୟ କହେ, ମାଥ୍ୟୁ ତାର 1 ପର୍ବ ତାର 18 ପଦରୁ 23 ପଦ ମଧ୍ୟରେ ଆମେ ଯଦି ଦେଖିବା, ସେଠାରେ ଲେଖାଯାଏ, ଯୋସେଫ ଏବଂ ମରିୟମଙ୍କର ବିବାହ ନିର୍ବନ୍ଧ ହୋଇଥିଲା, କିନ୍ତୁ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ଏହା ଏକ ଆଶ୍ଚର୍ଯ୍ୟର ବିଷୟ ଅଟେ। ଏହା ଏକ ଆଶ୍ଚର୍ଯ୍ୟଜନକ ବିଷୟ ଅଟେ। ବିବାହ ନିର୍ବନ୍ଧ ହେଇଥିଲା, କିନ୍ତୁ ଏଠି ଲେଖା ହେଇଛି ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ପରମେଶ୍ୱରଙ୍କ ବାକ୍ୟ କହେ, ଏଥିରେ ତାଙ୍କ ସ୍ୱାମୀ ଯୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ, ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦ ସନ୍ତାନ ଯୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ହୋଇଅଛି। ଦେଖନ୍ତୁ ମୋର ପ୍ରିୟମାନେ, ପରମେଶ୍ୱରଙ୍କ ବାକ୍ୟ କହେ, ଆଉ ତାହାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କର କର୍ତ୍ତୃତ୍ୱରେ ହୋଇଅଛି। ଏହା ଏକ ଆଶ୍ଚର୍ଯ୍ୟଜନକ ବିଷୟ ଅଟେ। ଯୀଶୁଙ୍କର ଜନ୍ମ ସାଧାରଣ ନୁହେଁ, ଆଉ ଏହି ଧରାପୃଷ୍ଠରେ ଯେତେବେଳେ ଯୀଶୁ ଜନ୍ମଗ୍ରହଣ କଲେ, ପରମେଶ୍ୱରଙ୍କ ବାକ୍ୟ କହେ ଗୋଟେ ଉଦ୍ଦେଶ୍ୟ। ମାଥ୍ୟୁ ତାର 1 ପର୍ବ ତାର 21 ପଦରେ ଲେଖା ହେଇଛି, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଯୀଶୁଙ୍କର ଜନ୍ମର ମୂଳ ଉଦ୍ଦେଶ୍ୟ ହେଉଛି ସେ ଆପଣା ଲୋକମାନଙ୍କୁ ପାପରୁ, ସମସ୍ତ ପ୍ରକାର ପାପରୁ ପରିତ୍ରାଣ କରିବେ। ସେଥିସକାଶୁ ଆଉ ଯୀଶୁଙ୍କର ଜନ୍ମ ଆଉ କୁମାରୀ ମାତା ମରିୟମଙ୍କ ଗର୍ଭରୁ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରୁ ଆଉ ଜଣାପଡ଼ିଅଛି। ପରମେଶ୍ୱରଙ୍କ ବାକ୍ୟ କହି ଆଗରୁ ନିରୂପିତ କରାଯାଇଛି। ଏହା ଏକ ଆଶ୍ଚର୍ଯ୍ୟଜନକ ବିଷୟ ଅଟେ। ଆମେ ଯିଶାୟ ତାର 7 ପର୍ବ ତାର 14 ପଦରେ ଆମେ ଯଦି ଦେଖିବା, ସେଠାରେ ମଧ୍ୟ ଲେଖାଯାଏ, ଏ ହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଆମମାନଙ୍କ ସହିତ ପରମେଶ୍ୱର ରଖିବ।
ମୋର ପ୍ରିୟମାନେ ଦେଖନ୍ତୁ ପରମେଶ୍ୱରଙ୍କ ବାକ୍ୟମାନଙ୍କୁ ସୁନ୍ଦର ଭାବରେ ସଠିକ ଭାବରେ କହେ। ଆମେ ଦେଖୁଛୁ ଆଶ୍ଚର୍ଯ୍ୟଜନକ ତାଙ୍କର ନାମ ଆଗରୁ ନିରୂପିତ କରାଯାଇଛି। ପରମେଶ୍ୱରଙ୍କ ବାକ୍ୟ କହେ ତାଙ୍କର ଅନେକ ନାମରେ ପରିଚିତ, ତାଙ୍କୁ ଅନେକ ନାମରେ ନାମିତ କରାଯାଏ, ଡକାଯାଏ। ଆମେ ଯଦି ପାଠ କରିବା ଜିସାୟ 9 ପର୍ବ ତାର 6 ପଦରେ ଲେଖା ହେଇଛି, ସେଇଠି ଅନେକ ନାମରେ ନାମିତ କରାଯାଇଛି। ଅନନ୍ତକାଳୀନ ପିତା, ଶାନ୍ତିର ରାଜା, ଅନେକ ବିଷୟ ଆଉ ତାଙ୍କୁ ନାମିତ କରାଯାଏ। ଆମେ ଯଦି ଦେଖିବା, ଆମେ ଦେଖୁଥିଲୁ ଇମାନୁଏଲ ତାର 25-23 ପଦରେ ଆମେ ଯଦି ଦେଖିବା, ଇମାନୁଏଲ ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ଏହି ନାମର ଅର୍ଥ ହେଉଛି ଆମମାନଙ୍କ ସହିତ ଆଉ ଈଶ୍ୱର। ତେଣୁକରି ମୋର ପ୍ରିୟମାନେ ଯୀଶୁଙ୍କର ଜନ୍ମ ଆଶ୍ଚର୍ଯ୍ୟଜନକ ଅଟେ। ଏକ କୁମାରୀ ବିବାହ ନିର୍ବନ୍ଧ ହୋଇଥିଲା, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ କହେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ସେ ଗର୍ଭଧାରଣ କଲେ। ତେଣୁକରି ମୋର ପ୍ରିୟମାନେ ପରମେଶ୍ୱରଙ୍କ ବାକ୍ୟ କହେ ଯୀଶୁଙ୍କର ଜନ୍ମ। ଆମେ ଯଦି ଦେଖିବା ଲୋକ ଲିଖିତ ତାର 2 ପର୍ବରେ ଲେଖା ହେଇଛି ଯୀଶୁଙ୍କର ଜନ୍ମ ବିଷୟରେ। ଯୀଶୁ କେଉଁ ପ୍ରକାର ଜନ୍ମଗ୍ରହଣ କରିଥିଲେ? ପରମେଶ୍ୱରଙ୍କ ବାକ୍ୟ କହେ এই ପ୍ରକାର ଗୋଟେ ସମୟ ଆସିଲା ଯେଉଁ ସମୟରେ କି ଯୋସେଫ ଏବଂ ମରିୟମ ସେମାନଙ୍କୁ ବେଥଲିମକୁ ଯିବାକୁ ପଡ଼ିଲା। କାଇସରିଆ ଅଗଷ୍ଟର ଆଜ୍ଞା ଘୋଷଣା କରାଗଲା। ସୁରିଆର ଶାସନକର୍ତ୍ତା କିରଣର ସମୟରେ ପ୍ରଥମ ଥର ଗୋଟେ ନାମ ଲେଖା ଆରମ୍ଭ ହେଉଛି। ପ୍ରଥମ ଥର ଗୋଟେ ନାମ ଲେଖା ଆରମ୍ଭ ହେଉଛି। ଆଉ ଏହି ନାମ ଲେଖାଇବା ପାଇଁ ପରମେଶ୍ୱରଙ୍କ ବାକ୍ୟ କହେ ଲୁକ 2 ପର୍ବ ତାର 4 ପଦରେ ଲେଖା ହେଇଛି, ପୁଣି ଯୋସେଫ ମଧ୍ୟ ନାମ ଲେଖାଇବା ନିମନ୍ତେ ମରିୟମଙ୍କ ସହିତ ଗାଲିଲି ନାଜରିତ ନଗରକୁ ଜିହୁଦା ପ୍ରଦେଶର ବେଥଲିମ ନାମକ ଦାଉଦ ନଗରକୁ ଗଲେ, କାରଣ ସେ ଦାଉଦ ବଂଶ ଅଗୋଷ୍ଠୀର ଲୋକ ଥିଲେ। ସେତେବେଳେ ଶାସନକର୍ତ୍ତା, ସେହି ସମୟର ରାଜାମାନେ ଯାହା ଘୋଷଣା କରାଯାଉଥିଲା ତାହା ସମସ୍ତ ଲୋକଙ୍କୁ ମାନିବାକୁ ପଡୁଥିଲା। ତେଣୁକରି ଯୋସେଫ ମଧ୍ୟ ଗର୍ଭବତୀ ଥିବା ସ୍ତ୍ରୀକୁ ମରିୟମକୁ ସେ ବେଥଲିମକୁ ନେଇଗଲେ। ପରମେଶ୍ୱରଙ୍କ ବାକ୍ୟ କହେ ତାର 6 ପଦରେ ଲେଖା ହେଇଛି, 2 ପର୍ବ ତାର 6 ପଦରେ ଲେଖାଯାଏ, ସେମାନେ ସେହି ସ୍ଥାନରେ ଥିବା ସମୟରେ ତାଙ୍କର ପ୍ରସବ କାଳ ଉପସ୍ଥିତ ହେଲା। ଦେଖନ୍ତୁ ମୋର ପ୍ରିୟମାନେ, ଯେତେବେଳେ ମାତା ମରିୟମ ଯେତେବେଳେ କି ବେଥଲିମକୁ ଯାଇଛନ୍ତି, ସେହି ସମୟରେ ତାଙ୍କର ପ୍ରସବ କାଳ ଉପସ୍ଥିତ ହେଲା। ପରମେଶ୍ୱରଙ୍କ ବାକ୍ୟ କହେ 7 ପଦ କହେ, କାରଣ ବସା ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। କାରଣ ବସା ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ଏଠି ଲେଖାଯାଏ, ପୁଣି ସେ ଆପଣା ପ୍ରଥମଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସା ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ମୋର ପ୍ରିୟମାନେ, ଆମେ ଏଠାରେ ଦେଖୁଛୁ ଆଜି ଆମେ ଯଦି ଚିନ୍ତା କରିବା, ଏଇଠି ଲେଖାଇଛି ବସା ଘର, ଅର୍ଥାତ୍ ଯେଉଁ ଘରେ କି ଲୋକମାନେ ରୁହନ୍ତି, ସେହି ପ୍ରକାର ଘର ମଧ୍ୟ
ଆଉ ଯୀଶୁଙ୍କ ଜନ୍ମ ହେବା ପାଇଁ ନଥିଲା। ତେଣୁକରି ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟମାନେ, ଯୀଶୁଙ୍କର ଜନ୍ମ ସାଧାରଣ ନଥିଲା। ପରମେଶ୍ୱରଙ୍କ ବାକ୍ୟ କହେ, ଲେଖା ହେଇଛି, ତାର 8 ପଦରେ ଲେଖାଯାଏ, 9 ପଦରେ ଲେଖାଯାଏ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏକ ଗୁହାଳ କୁଣ୍ଡରେ ହେଲା। ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସାଘରେ ତାଙ୍କ ପାଇଁ ସ୍ଥାନ ନଥିଲା। ଏହା ଯୀଶୁଙ୍କର ଜନ୍ମ। ଯୀଶୁ ଏଇ ଜାଗାରେ ଜନ୍ମଗ୍ରହଣ କଲେ। ଏବଂ ଆମେ ଯଦି 8 ପଦ, 9 ପଦ, 10 ପଦ, 11 ପଦ, 12 ପଦ ଦେଖିବା, ପରମେଶ୍ୱରଙ୍କ ବାକ୍ୟ କହେ, କେତେକ ମେଷପାଳକ ମାନେ ସେ ଜାଗାରେ ଥିଲେ। ସେଇ ପାଖରେ ଲେଖାଇଛି, ସେଇ ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ର ସେମାନେ ପୋଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟକୁ ଉପସ୍ଥିତ ହେଲେ, ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଆଜି ଏହି ସମ୍ବାଦ ଯୀଶୁଙ୍କର ଜନ୍ମ ବିଷୟ ଜଣାଇବା ପାଇଁ କେହି ନଥିଲେ। କିନ୍ତୁ ମୋର ପ୍ରିୟମାନେ, ପରମେଶ୍ୱରଙ୍କ ବାକ୍ୟ କହେ, ସେଦିନ ସ୍ୱର୍ଗର ଦୂତ ସେହି ପଦାରେ ଜଗୁଥିବା, ବାହାରେ ରାତ୍ର କ୍ଷେପଣ କରୁଥିବା ମେଷପାଳକମାନଙ୍କୁ, ମେଷ ଜଗୁଆଳିମାନଙ୍କୁ ପାଖକୁ ସ୍ୱର୍ଗର ଦୂତ ସେ ଯାଇକି ସମ୍ବାଦ ଦେଉଛନ୍ତି। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, କାରଣ ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଛି। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। 3 ନମ୍ବର ପଏଣ୍ଟ ହେଉଛି ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର। ଏହି ସୁସମାଚାର ଏକ ଆନନ୍ଦର ବାର୍ତ୍ତା ଅଟେ। ବଡ଼ଦିନର ପର୍ବ ଏକ ଆଲୋକର ପର୍ବ ଅଟେ। ପରମେଶ୍ୱରଙ୍କ ବାକ୍ୟ କହେ, ଏହା ଏକ ଆନନ୍ଦଜନକ ସୁସମାଚାର ମୁଁ ଆଣିଅଛି କହୁଛନ୍ତି। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ତାର 11 ପଦ କହେ, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ପ୍ରେଜ୍ ଦ ଲର୍ଡ, ହାଲେଲୁୟା, ହାଲେଲୁୟା। ଆଜି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ, ମୋ ପାଇଁ ଜନ୍ମଗ୍ରହଣ କରିଛନ୍ତି। ତାର 12 ପଦ କହେ, ଆଉ ତୁମମାନଙ୍କ ନିମନ୍ତେ ଏହା ଏକ ଚିହ୍ନ ସ୍ୱରୂପ, ତୁମମାନେ ଜଣେ ଶିଶୁଙ୍କୁ ଲୁଗାରେ କୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବା ଦେଖିବ। ଦେଖନ୍ତୁ ମୋର ପ୍ରିୟମାନେ, ଯୀଶୁ ଯେତେବେଳେ ବେଥଲିମ୍‌ରେ ଜନ୍ମଗ୍ରହଣ କଲେ, ଅକସ୍ମାତ୍ ସାଙ୍ଗେ ସାଙ୍ଗେ ସ୍ୱର୍ଗର ଦୂତ ମେଷ ଜଗୁଆଳିମାନଙ୍କୁ, ମେଷପାଳକମାନଙ୍କୁ ସେମାନଙ୍କୁ ସମ୍ବାଦ ଦେଉଛନ୍ତି। ଆଉ କହୁଛନ୍ତି, ତୁମେ ଏହି ପ୍ରକାର ଦେଖିବ। ମୋର ପ୍ରିୟମାନେ, ଖାଲି ସେତିକି ନୁହେଁ ମୋର ପ୍ରିୟମାନେ, ଯେତେବେଳେ ପରମେଶ୍ୱରଙ୍କ ବାକ୍ୟ କହେ ଆନନ୍ଦଜନକ, ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ବା ଶୁଭ ସମ୍ବାଦ ସେଇଠାରେ ଜଣାଉଛନ୍ତି। ଗୋଟେ ଖୁସିର ବାର୍ତ୍ତା, ଯୀଶୁ ଜନ୍ମଗ୍ରହଣ କରିଛନ୍ତି, ଖ୍ରୀଷ୍ଟ ଜନ୍ମଗ୍ରହଣ କରିଛନ୍ତି। କିନ୍ତୁ ସେମାନେ ମଧ୍ୟ, ପରମେଶ୍ୱରଙ୍କ ବାକ୍ୟ କହେ, ଯେଉଁ ଦୂତ କି এই ଜଗୁଆଳିମାନଙ୍କୁ, এই ମେଷପାଳକମାନଙ୍କୁ ସେ ବାର୍ତ୍ତା ଜଣାଇଲେ, ଶୁଭ ସମ୍ବାଦ ଜଣାଇଲେ, ଆନନ୍ଦଜନକ ସୁସମାଚାର କହିଲେ, ସେମାନେ ମଧ୍ୟ ତୁନି ହେଇକି ରହିଲେ ନାହିଁ। ତାର 13 ପଦରେ ଲେଖାଯାଏ, ପୁଣି ଅକସ୍ମାତ୍ ସେଇ ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର
ଗୋଟିଏ ବୃହତ ଦଳ ଉପସ୍ଥିତ ହେଲେ। ଦେଖନ୍ତୁ ମୋର ପ୍ରିୟ ମାନେ, ଯୋଉ ଦୂତ ଏଇ ମେଷପାଳକ ମାନଙ୍କୁ ଯୀଶୁଙ୍କର ଜନ୍ମ ହୋଇଅଛି ବେଥଲିମ୍ରେ ବୋଲି କହିଲେ, ସେଇ ଦୂତଙ୍କର ସହିତ ବୃହତ୍ତମ ଦଳ, ଆଉ ସେମାନେ କ'ଣ କରୁଛନ୍ତି? ଲେଖା ହେଇଛି, ଈଶ୍ୱରଙ୍କର ସ୍ତବଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କର ମହିମା। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ପୁଣି ପୃଥିବୀରେ ତାହାଙ୍କର ସନ୍ତୋଷ ପାତ୍ର, ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କର ମହିମା, ପୁଣି ପୃଥିବୀରେ ତାହାଙ୍କର ସନ୍ତୋଷ ପାତ୍ର, ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଯୀଶୁଙ୍କର ଜନ୍ମ ଆପଣଙ୍କ ପାଇଁ ମୋ ପାଇଁ ଏକ ଆନନ୍ଦ ଅଟେ। ଆପଣଙ୍କର ପରିବାର ପାଇଁ, ମୋ ପରିବାର ପାଇଁ ଏକ ଶାନ୍ତିର ବାର୍ତ୍ତା ଅଟେ। ମୋର ପ୍ରିୟ ମାନେ, ଏମାନେ ମଧ୍ୟ ପରମେଶ୍ୱରଙ୍କର ପ୍ରଶଂସା କରିବା ଲାଗୁଛନ୍ତି, ପରମେଶ୍ୱରଙ୍କର ଜୟଜୟକାର କରିବା ଲାଗୁଛନ୍ତି, ଈଶ୍ୱରଙ୍କର ମହିମା କରିବାରେ ଲାଗୁଛନ୍ତି। ଆଜି ସାଧାରଣ ଭାବରେ ଆମେ ବଡ଼ଦିନ ଭାବେ, ବଡ଼ଦିନ କ'ଣ କହିଲେ ଆମେ କହୁ, ଯୀଶୁ ଜନ୍ମ ହୋଇଛନ୍ତି। ଆମେ ଏଇ ବଡ଼ଦିନ ଆମେ ସାଧାରଣ ଭାବରେ ଭାବୁ, ଆମେ ନୂତନ ବସ୍ତ୍ର ପିନ୍ଧିବାର ଅଛି, ନୂତନ ଖାଦ୍ୟ ରନ୍ଧା ହେବାର ଅଛି। କିନ୍ତୁ ନାଇଁ ମୋର ପ୍ରିୟ ମାନେ, ବଡ଼ଦିନର ତାତ୍ପର୍ଯ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହା ଏକ ଆନନ୍ଦର ସମ୍ବାଦ ଅଟେ। ଆଜି ଯେଉଁ ଲୋକମାନେ ଯୀଶୁଙ୍କର ଜନ୍ମକୁ ଜାଣନ୍ତି ନାହିଁ, ଯୀଶୁ କେଉଁ ପ୍ରକାର ଭାବରେ ଜନ୍ମଗ୍ରହଣ ହେଲେ ତାହା ଜାଣନ୍ତି ନାହିଁ, ସେମାନଙ୍କୁ ଜଣାଇବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ସେମାନଙ୍କୁ ଜଣାଇବା ଆମମାନଙ୍କର ଉଦ୍ଦେଶ୍ୟ ଅଟେ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ଜଣେ ପ୍ରଭୁଙ୍କର ଲୋକ, ସେ ଯୀଶୁଙ୍କର ଜନ୍ମ, ଯୀଶୁଙ୍କର ମୃତ୍ୟୁ ଏବଂ ଯୀଶୁଙ୍କର ପୁନରୁତ୍ଥାନକୁ ଜାଣିବା ଆବଶ୍ୟକ ଅଟେ। ଯୀଶୁଙ୍କର ଜନ୍ମ ଆମେ ଏଠାରେ ଦେଖୁଛୁ, ଗୁହାଳ କୁଣ୍ଡରେ ଆଉ ରଖାଯାଇଛି। ବେଥଲିମ୍ର ସେ ଯୀଶୁ ଜନ୍ମଗ୍ରହଣ କରିଛନ୍ତି। ଆମେ ଯଦି ଚିନ୍ତା କରିବା, ଲେଖାଯାଏ ମାଥ୍ୟୁ ତାର 2 ପର୍ବ, ସେଇଠାରେ ଲେଖାଇଛି, ହେରୋଦ ରାଜାଙ୍କର ସମୟରେ ଜିହୁଦା ପ୍ରଦେଶର ବେଥଲିମ୍ରେ ଯୀଶୁଙ୍କର ଜନ୍ମ ହେବା ପରେ ପୂର୍ବ ଦିଗରେ କେତେ ପଣ୍ଡିତ ଜେରୁସାଲେମକୁ ଆସିଲେ। ଏମାନେ ମଧ୍ୟ ଅନୁସନ୍ଧାନ କରୁଛନ୍ତି। ପରମେଶ୍ୱରଙ୍କ ବାକ୍ୟ କହେ, ଜିହୁଦୀ ମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଛନ୍ତି। ଦେଖନ୍ତୁ ମୋର ପ୍ରିୟ ମାନେ, କେତେ ଆନନ୍ଦର କଥା, କେତେ ଖୁସିର କଥା ଅଟେ। ଜିହୁଦୀ ମାନଙ୍କର ରାଜା ଜନ୍ମଗ୍ରହଣ କରିଛନ୍ତି। ଜଣେ ଯେତେବେଳେ ଗୋଟେ ଛୁଆ, ଗୋଟେ ଶିଶୁ ଯେତେବେଳେ ଜନ୍ମ ହୋଇଯାଉଛି, କିନ୍ତୁ ବାଇବେଲ ପ୍ରକାଶ କରେ, ବାକ୍ୟ କହେ, ଜିହୁଦୀ ମାନଙ୍କର ରାଜା। ପ୍ରେଜ୍ ଦ ଲର୍ଡ, ହାଲେଲୁୟା, ହାଲେଲୁୟା। ଜିହୁଦୀ ମାନଙ୍କର ରାଜା। ଏଠି ଯେତେବେଳେ ପରମେଶ୍ୱରଙ୍କ ବାକ୍ୟ କହେ, ମାଥ୍ୟୁ 2 ପର୍ବରେ ଆମେ ଦେଖୁଛୁ, ଯେତେବେଳେ ପଣ୍ଡିତ ମାନେ ହେରୋଦ ରାଜାଙ୍କ ପାଖକୁ ଆସୁଛନ୍ତି, ଏ ହେରୋଦ ରାଜା ମଧ୍ୟ ଚକିତ ହୋଇଯାଉଛନ୍ତି, ଉଦ୍ବିଗ୍ନ ହୋଇଯାଉଛନ୍ତି, ଭୟଗ୍ରସ୍ତ ହୋଇଯାଉଛନ୍ତି। ତାର 3 ପଦରେ ଲେଖା ହେଇଛି, 2:3 ଲେଖାଯାଏ, ଏହା ଶୁଣି ହେରୋଦ ରାଜା ଓ ତାଙ୍କର ସହିତ ସମୁଦାୟ ଜେରୁସାଲେମ ନିବାସୀ ଉଦ୍ବିଗ୍ନ ହେଲେ। ସେମାନେ ଉଦ୍ବିଗ୍ନ ହେଲେ, ଭୟଗ୍ରସ୍ତ ହୋଇଗଲେ। ଏହା କିପରି ସମ୍ବାଦ? ଯୀଶୁଙ୍କର ଜନ୍ମ, ଏଇଟା କେଇ ପ୍ରକାର ସମ୍ବାଦ, କେମିତି ହେଲା? କିନ୍ତୁ ପଣ୍ଡିତ ମାନେ କହନ୍ତି, ଜିହୁଦୀ ମାନଙ୍କର ରାଜା ଜନ୍ମଗ୍ରହଣ କରିଛନ୍ତି। ସେ କେଉଁଠାରେ? କାରଣ ଆମେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ଏ କଥା ଯେତେବେଳେ ହେରୋଦ ରାଜାଙ୍କର କର୍ଣ୍ଣଗୋଚର ହେଲା, 2:3 ପଦରେ ଆମେ ଦେଖୁଛୁ, ରାଜା ଉଦ୍ବିଗ୍ନ ହୋଇଯାଉଛନ୍ତି,
ଚାରିପଦ ପାଞ୍ଚ ପଦରେ ଲେଖାଯାଏ, ରାଜା କେତେକ ଶାସ୍ତ୍ରଜ୍ଞ କେତେକ ଯାଜକମାନଙ୍କୁ ଆଉ ସେ କ'ଣ କରୁଛନ୍ତି, ଡାକୁଛନ୍ତି। ଯୀଶୁଙ୍କର ଜନ୍ମକୁ ଅନୁସନ୍ଧାନ କରୁଛନ୍ତି। ଯୀଶୁ କେଉଁଠାରେ ଜନ୍ମଗ୍ରହଣ କଲେ, କେଉଁ ଜାଗାରେ ଜନ୍ମଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ କେଉଁଠାରେ ଜନ୍ମଗ୍ରହଣ କଲେ, ଆଉ ସେ ଜାଗାରେ ଅନୁସନ୍ଧାନ କରୁଛନ୍ତି। ଲେଖାଯାଏ, ଯେତେବେଳେ ଶାସ୍ତ୍ରଜ୍ଞ ମାନେ ଯାଜକମାନେ ଅନୁସନ୍ଧାନ କଲେ, ପଣ୍ଡିତମାନେ ଅନୁସନ୍ଧାନ କଲେ, ସେମାନେ କହୁଛନ୍ତି, 2 ପର୍ବ ତାର 6 ପଦରେ ଲେଖା ହେଇଛି, ଆଉ ଗୋ ଜିରୁସାଲମ, ଆଉ ଗୋ ଜିହୁଦାଙ୍କ ପ୍ରଦେଶ ବେଥଲିମ୍, ତୁ ଜିହୁଦାର ପ୍ରଧାନ ନଗରୀ ସମୂହ ମଧ୍ୟରେ କୌଣସି ପ୍ରକାର କ୍ଷୁଦ୍ରତମ ନ ହଉ, କାରଣ ଯେ ଆମର ଇସ୍ରାଏଲର ଲୋକଙ୍କ ପ୍ରତିପାଳନ କରିବେ, ଏହିପରି ଜଣେ ଶାସନକର୍ତ୍ତା ତୋ ଠାରୁ ଉତ୍ପନ୍ନ ହେବେ। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଜିହୁଦା ପ୍ରଦେଶର ବେଥଲିମ୍, ଏହା କ୍ଷୁଦ୍ରତମ ନୁହେଁ ବୋଲି କହେ। ଏହା ଏକ ବଡ଼ ଅଟେ, ଏହା ଏକ ମହାନ ଅଟେ, ଏହା ଏକ ଆଶୀର୍ବାଦର ନଗରୀ ଅଟେ, କାରଣ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ବେଥଲିମ୍ରେ ସେ ଜନ୍ମଗ୍ରହଣ କରିଛନ୍ତି। ଜିହୁଦା ପ୍ରଦେଶର ବେଥଲିମ୍ରେ ଆଉ ସେ ଜନ୍ମଗ୍ରହଣ କରିଛନ୍ତି। ତେଣୁକରି ମୋର ପ୍ରିୟମାନେ, ହେରୋଦ ରାଜା କହୁଛନ୍ତି, ତୁମେ ଯାହା ଅନୁସନ୍ଧାନ କର, ଆଉ ସମ୍ବାଦ ପାଇବା କ୍ଷଣେ ମୋତେ ମଧ୍ୟ ତୁମେ ଜଣାଅ। ତାର 8 ପଦରେ ଲେଖାଯାଏ, ପୁଣି ସେ ସେମାନଙ୍କୁ ବେଥଲିମ୍କୁ ପଠାଇ କହିଲେ, ଆପଣମାନେ ଯାଇ ସେହି ଶିଶୁଙ୍କ ସମ୍ବନ୍ଧରେ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରନ୍ତୁ, ଆଉ ଅନୁସନ୍ଧାନ ପାଇଲା କ୍ଷଣେ ଆମକୁ ସମ୍ବାଦ ଦିଅନ୍ତୁ, ଯେପରି ଆମେ ମଧ୍ୟ ଯାଇ ତାହାଙ୍କୁ ପ୍ରଣାମ କରିବା। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ପରମେଶ୍ୱରଙ୍କ ବାକ୍ୟ କହେ, ଏଠାରେ ହେରୋଦ ରାଜା ମଧ୍ୟ ଆଉ ସେ କହୁଛନ୍ତି, ଯୀଶୁଙ୍କର ଅନୁସନ୍ଧାନ କଲା ପରେ ଆମକୁ ମଧ୍ୟ କୁହ, ଆମେ ମଧ୍ୟ ଯାଇ ପ୍ରଣାମ କରିବା। ମୋ ପ୍ରିୟମାନେ, ମୁଁ ଆପଣମାନଙ୍କ ପ୍ରଥମରେ କହିଲି, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବା ପାଇଁ, ଉଦ୍ଧାର କରିବା ପାଇଁ, ମୁକ୍ତି କରିବା ପାଇଁ, ଶାନ୍ତି ଦେବା ପାଇଁ এই ଜଗତକୁ ଜନ୍ମଗ୍ରହଣ କଲେ। এই ଜଗତରେ ଖ୍ରୀଷ୍ଟ ପ୍ରଭୁ ଜନ୍ମଗ୍ରହଣ କଲେ। ଆମେ ଦେଖୁଛୁ ସେମାନେ, ଲେଖାଯାଏ ତାର 10 ପଦରେ ଲେଖାଯାଏ, ସେମାନେ ତାରା ଦେଖି ମହା ଆନନ୍ଦରେ ଅତିଶୟ ଆନନ୍ଦିତ ହେଲେ। ଦେଖନ୍ତୁ, ଆଜି ଆମେ ଯେଉଁ ତାରା ଯେଉଁ ଲଗାଉଛୁ ଘର ମାନଙ୍କରେ, ଚର୍ଚ୍ଚ ମାନଙ୍କରେ, ଆଉ ଏହା ଏକ ସମ୍ବାଦର ଚିହ୍ନ ଅଟେ। ସେ ଯେଉଁ ତାରା ଦେଖି ପଣ୍ଡିତ ମାନେ ଯୀଶୁଙ୍କ ପାଖକୁ ଯାଉଛନ୍ତି। ତାର 11 ପଦରେ ଲେଖା ହେଇଛି, ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ଏ ଯେଉଁ ପଣ୍ଡିତ ମାନେ, এই ପୂର୍ବ ଦେଶର ପଣ୍ଡିତ ମାନେ, ଯେଉଁମାନେ କି ଆଉ ହେରୋଦ ରାଜା ଯେଉଁ ପଣ୍ଡିତ ମାନଙ୍କୁ ପଠାଇଲେ, ଆଉ ସେଇ ପଣ୍ଡିତ ମାନେ ଆଉ ଯୀଶୁଙ୍କୁ ଯେତେବେଳେ ଦେଖିଲେ, ଆଉ ଶିଶୁଙ୍କୁ ତାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ, ଆଉ ତାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ଆଉ ପରମେଶ୍ୱରଙ୍କ ବାକ୍ୟ କହେ, ସୁନା ଓ କୁନ୍ଦୁରୁ ଓ ଗନ୍ଧ ରସ, ଲେଖା ହେଇଛି, ସୁନା ଓ କୁନ୍ଦୁରୁ ଓ ଗନ୍ଧ ରସ ତାଙ୍କୁ ଦର୍ଶନ ଦେଲେ। ଆଜି ବାସ୍ତବରେ ମୋର ପ୍ରିୟମାନେ, ବାସ୍ତବରେ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି କ'ଣ ଆମେ ସେଇ ଯୀଶୁଙ୍କର ଜନ୍ମ ଦିନକୁ ଆମେ ପାଳନ କରୁଛୁ କି?
ବଡ଼ଦିନର ତାତ୍ପର୍ଯ୍ୟ କ'ଣ ତାହା ଆମେ ଜାଣିଅଛୁ କି? ବଡ଼ଦିନର ଉଦ୍ଦେଶ୍ୟ ହେଉଛି ପରମେଶ୍ୱରଙ୍କ ବାକ୍ୟ କହେ ତାଙ୍କର ଜନ୍ମଦିନକୁ ଆମମାନେ ପାଳନ କରିବା। ଶୁଭ ସମ୍ବାଦ ଆନନ୍ଦଜନକ ସୁସମାଚାର ଅଟେ। ଏହା ଦୁଃଖର ସୁସମାଚାର ନୁହେଁ, ଏହା ଦୁଃଖର ସମ୍ବାଦ ନୁହେଁ। ଏହି ସମ୍ବାଦ ଆମେ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଲୋକମାନଙ୍କୁ ଜଣାଇବା ଦରକାର ଅଟେ। ଯେଉଁମାନେ ଯୀଶୁଙ୍କର ପରିଚୟ ପାଇନାହାନ୍ତି ସେମାନଙ୍କୁ ମଧ୍ୟ ଜଣାଇବା ଦରକାର ଅଟେ। ପରମେଶ୍ୱରଙ୍କ ବାକ୍ୟ କହେ, ତେଣୁକରି ମୋର ପ୍ରିୟମାନେ, ମିଖା ତାର 5 ପର୍ବ ତାର 2 ପଦରେ ଲେଖାଯାଏ, ପୁରାତନ କାଳରୁ ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି। ପରମେଶ୍ୱରଙ୍କ ବାକ୍ୟ ପ୍ରକାଶ କରେ ଏହା ତାଙ୍କର ଉତ୍ପନ୍ନ ଅଟେ। ତେଣୁକରି ମୋର ପ୍ରିୟମାନେ, ଏହି ବଡ଼ଦିନର ଅର୍ଥ କ'ଣ ଆମକୁ ଜାଣିବା ଦରକାର ଅଟେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରେଜ୍ ଦ ଲର୍ଡ।